ପେସାରେ ଇଞ୍ଜିନିୟର କିନ୍ତୁ ନିଶା ମଡେଲିଂ ଏଭଳି ଜଣେ ଯୁବକ ହେଲେ କଟକର ଗୌତମ ଚୌଧୁରୀ। ନିକଟରେ ଦିଲ୍ଲୀଠାରେ ଅନୁଷ୍ଠିତ ଗୋଟିଏ ଫ୍ୟାସନ ଶୋରେ ମିଷ୍ଟର ଇଣ୍ଡିଆ ଟାଇଟଲ ହାତେଇଛନ୍ତି ସେ। ଏହା ପୂର୍ବରୁ ମଧ୍ୟ ଅନେକ ଜାତୀୟ ସ୍ତରର ଇଭେଣ୍ଟରେ ସେ ସଫଳତା ହାସଲ କରିସାରିଛନ୍ତି। ତେବେ ମଡେଲିଂ କ୍ଷେତ୍ରରେ ଓଡ଼ିଶାରେ କାମ କରିବେ ବୋଲି କହିଛନ୍ତି ଗୌତମ। ଗୌତମ ଚୌଧୁରୀ ପେସାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର କିନ୍ତୁ ନିଶା ତାଙ୍କର ମଡେଲିଂ। ଗତ ସପ୍ତାହରେ ସେ ମିଷ୍ଟର ଇଣ୍ଡିଆ ଟାଇଟଲ ହାତେଇ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଦିଲ୍ଲୀରେ ଡେଲିଉଡ୍ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ପୂର୍ବରୁ ଅର୍ଥାତ୍ 2017ରେ ମିଷ୍ଟର ଇଣ୍ଡିଆ ସୁପର ମଡେଲ ହୋଇଥିଲେ ଗୌତମ। କିଛି ବିଜ୍ଞାପନ ମଧ୍ୟ ସେ କରିଛନ୍ତି। ତେବେ ଫିଲ୍ମ କିମ୍ବା ଟେଲିଭିଜନ ଦୁନିଆରେ ପ୍ରବେଶ କରିବେ କି ନାହିଁ ଏ ଯାଏଁ ସ୍ଥିର କରିନାହାନ୍ତି ଗୌତମ। କିନ୍ତୁ ଜଣେ ଭଲ ମଡେଲ ହୋଇ ଆଗକୁ ନାଁ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ମୋର ଡ୍ରିମ୍ ହେଉଛି ଫାଇଭ୍ ଇୟର୍ସ ଟର୍ମସ୍ରେ ମୁଁ ଓଡ଼ିଶାରେ ଗୋଟେ ମଡେଲିଂ ଏଜେନ୍ସି ଖୋଲିବା ପାଇଁ ଚାହୁଁଛି। ଦ ରିଜନ୍ ବିଙ୍ଗ ଓଡ଼ିଶାରେ ଫ୍ୟାସନ୍ ପାଇଁ ଅପରଚ୍ୟୁନିଟି ବହୁତ ହିଁ କମ୍। ମୁଁ ପିଲାଦିନୁ ବହୁତ ଅପରଚ୍ୟୁନିଟିଜ୍ ଖୋଜିବା ପାଇଁ ଚେଷ୍ଟା କରିଛି, ବଟ୍ ପ୍ରପର୍ କଣ୍ଟାକ୍ଟ ନଥିବା ଯୋଗୁଁ ମୁଁ କହିଁ ନା କହିଁ ପାଇଁ ଟିକିଏ ହିଚକିଚାଉଥିଲି କି ଯଦି ବି ଏ ଲାଇନ୍ରେ ମୁଁ ଗଲି ତ ମୋ ଫ୍ୟୁଚର୍ କ'ଣ ଏଥିରେ। ପିଲାଟି ଦିନରୁ ତାଙ୍କୁ ସବୁବେଳେ ସପୋର୍ଟ କରନ୍ତି ତାଙ୍କ ମା। ତାଙ୍କ ମତରେ ଆଜିକାଲି ପିଲାଙ୍କ ରୁଚି ଅନୁସାରେ ସେମାନେ କ'ଣ କରିବେ ବା କ'ଣ ନ କରିବେ ତାହା ତାଙ୍କ ଉପରେ ଛାଡ଼ିଦେବା ଉଚିତ। ମୁଁ କେବଳ ଗୋଟିଏ ଲାଇନ୍ ବୋଲି ତାକୁ କେବେ କହିନି। ଏନି ଯେକୌଣସି ଗୋଟେ ପ୍ଲାଟଫର୍ମ ଯଦି ତାକୁ ମିଳୁଛି ମୁଁ ସବୁବେଳେ ତାକୁ ଏନକରେଜ୍ କରିଛି ଯେ ତୁ ଏଠିକି ଯା, ମୁଁ ତୋ ସାଙ୍ଗରେ ଅଛି ବୋଲି। ସୋ ସେ ସବୁବେଳେ ମୋତେ ଯାହା ବି କହିଛି ମୁଁ କହିଛି ହଁ ନିଶ୍ଚୟ କର, ମୁଁ ତୋ ସାଙ୍ଗରେ ଅଛି, ଯାହା ବି ଦରକାର ହବ ମୁଁ ଅଛି ତୋ ସାଙ୍ଗରେ। ମଡେଲିଂ କ୍ଷେତ୍ରରେ ଓଡ଼ିଶାରେ ସେଭଳି କିଛି ଖାସ ଅନୁଷ୍ଠାନ ନାହିଁ। ତେବେ ଆଗକୁ ନିଜ ରାଜ୍ୟରେ ଏ ନେଇ କିଛି କରିବା ପାଇଁ ଇଚ୍ଛା ରଖିଛନ୍ତି ଗୌତମ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଶେଖର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।